ବଡ଼ମ୍ବା ବିଭିନ୍ନ ସମସ୍ୟା ନେଇ ବଡ଼ମ୍ବା ନାମ ବୈଠକ ଆଡ଼ିଆ ମହାଦେବଙ୍କ ମନ୍ଦିରରେ ଅନୁଷ୍ଠିତ। ବିକାଶ ଧାରା ବଡ଼ମ୍ବାରେ ଅପହଞ୍ଚ ହୋଇପଡ଼ିଛି। ଏହାକୁ ନେଇ ବଡ଼ମ୍ବା ନାଗରିକ ମଞ୍ଚର ବୈଠକ ଆଜି ବଡ଼ମ୍ବା ହାଟ ନିକଟସ୍ଥ ଆଡ଼ିଆ ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସଭାପତି ଦାମ ରଣାଙ୍କ ନେତୃତ୍ୱରେ ଉକ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ବଡ଼ମ୍ବା ବିଭିନ୍ନ ସମସ୍ୟା ଭିନ୍ନ ଭିନ୍ନ ମହଲରେ ଦାବି କରାଯାଇଥିଲେ ମଧ୍ୟ ରାଜ୍ୟ ସରକାର ଏଥିପ୍ରତି ଆବଶ୍ୟକ ପଦକ୍ଷେପ ନେଇନଥିବାରୁ ମଞ୍ଚ ଏହାକୁ ଦୃଢ଼ ନିନ୍ଦା କରିଛି। ଦାବିରେ ଅଟକିଛି ବଡ଼ମ୍ବାର ମୁଖ୍ୟ ସମସ୍ୟା ବୋଲି ଶ୍ରୀ ରଣା ମତପ୍ରକାଶ କରିଛନ୍ତି। ବଡ଼ମ୍ବାର ପ୍ରମୁଖ ଦାବି ଯଥା କ୍ରମେ ବଡ଼ମ୍ବା ଚିନିକଳ, ପରିବେଶ ମଞ୍ଜୁରୀ, ମାଣିଆବନ୍ଧ ଫାଣ୍ଡିକୁ ଥାନାର ମାନ୍ୟତା, ବଡ଼ମ୍ବାକୁ ଏନ୍ଏସି ଘୋଷଣା, ବଡ଼ମ୍ବାର ଶେଷ ସୀମା ରତାପାଟଠାରେ ସ୍ଥାୟୀ ପୋଲିସ ଫାଣ୍ଡି ଖୋଲିବା ଏବଂ ଭଟ୍ଟାରିକା ସିଂହନାଥ ପୀଠରେ ଅସ୍ଥାୟୀ ପୋଲିସ କ୍ୟାମ୍ପ ଖୋଲିବା। ଉକ୍ତ ସମସ୍ୟାକୁ ନେଇ ବହୁ ପୂର୍ବରୁ ମଞ୍ଚ ତରଫରୁ ଉପରିସ୍ଥ କାର୍ଯ୍ୟାଳୟରେ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ସରକାର ନେଇନାହାନ୍ତି। ଏଥିପାଇଁ ଉତ୍ତରଦାୟୀ ସ୍ଥାନୀୟ ବିଧାୟକ ନା ମୁଖ୍ୟମନ୍ତ୍ରୀ ବୋଲି ମଞ୍ଚ ପ୍ରଶ୍ନ କରିଛି। ଉକ୍ତ ଦାବି ପ୍ରତି ଯଦି ଅତି ଶୀଘ୍ର ରାଜ୍ୟ ସରକାର ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନ ମଞ୍ଚ ରାଜରାସ୍ତାକୁ ଓହ୍ଲାଇପାରନ୍ତି ବୋଲି ମଞ୍ଚ ତରଫରୁ ସୂଚନା ଦିଆଯାଇଛି। ଉକ୍ତ ବୈଠକରେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ଶ୍ରୀ ରଘୁପତି ମହାନ୍ତିଙ୍କୁ ମଞ୍ଚ ନିମନ୍ତ୍ରିତ କରି ଉକ୍ତ ସମସ୍ୟାକୁ ଅବଗତ କରାଯାଇଥିଲା। ଶ୍ରୀ ମହାନ୍ତି ଉକ୍ତ ଦାବିଗୁଡ଼ିକ ବିଧାୟକଙ୍କୁ ଅବଗତ କରାଇ ଏହାର ସମାଧାନ ପ୍ରତି ଦୃଷ୍ଟି ଦେବେ ବୋଲି ସୂଚନା ଦେଇଛନ୍ତି। ବୈଠକରେ ବିକାଶ ମଞ୍ଚର ସଭାପତି ସନ୍ତୋଷ ପଟ୍ଟନାୟକ ସୂଚନା ଦେଇଛନ୍ତି।